ଏ ହେଉଛି ମୋ ସାନ ଭଉଣୀ। ମୁଁ ଆସିଛି ଢେଙ୍କାନାଳ, ଆଉ ମୋ ଭଉଣୀ କହିଲା ଆସେ ନା ମୋ ପାଖକୁ ବୁଲିବାକୁ। ମୁଁ ଆଜି ଯାଇଥିଲି ତା ପାଖକୁ ବୁଲିବାକୁ, ଆଉ ଭାବିଲି ମୋ ସାଙ୍ଗମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ଆଉ ଗୋଟେ ଖୁସିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକିରି ନିଶ୍ଚିତ କମେଣ୍ଟ କରିବେ କ'ଣ କେମିତି ଲାଗିଲା। ଆଉ ମୁଁ ଯାଇଥିଲି ତା ଘରର ଭିଡ଼ିଓ ଟିକେ ବନେଇ ଦେଉଥିଲି, ଆଉ ତା ପୁଅ ଆଗେ ଆଗେ ଯାଉଥିଲା, ଯିଏକି ନିଶାନୀ। ମୁଁ ତାକୁ, ତାର ନାଁ ନିଶାନ, ମୁଁ ତାକୁ ଡାକେ ନିଶାନୀ। ସିଏ ମୋତେ ହାତ ହଲେଇକି କହୁଥିଲା, କ'ଣ କୁନ୍ଦେଇ? ମୁଁ ତାର ମାଉସୀ ହେବି, ସିଏ ମୋତେ ଡାକେ ମା କୁନ୍ଦେଇ। ଆଉ କ'ଣ କୁନ୍ଦେଇ, ତମେ କ'ଣ ଭିଡ଼ିଓ ବନାଉଛ? ମୁଁ କହିଲି ହଁ। ସେ ସେଠି କହିଲା ହ୍ୟାଲୋ ଗାଇଜ୍। ତାପରେ କ'ଣ ହେଲା, ସେ ମୁଁ ତାର ତୁଳସୀ ଗଛକୁ ଦେଖେଇଦେଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା। ଏଇଟା ତା ପୂଜା ଘର, ତା ପୂଜା ଘର ବି ବହୁତ ଭଲ ଥିଲା। ଆଉ ସେ ଖାଇବା ରୋଷେଇ ସାରିବା ଭିତରେ ମୋ ଭାଇକୁ ଭାରି ଭୋକ ଲାଗିଲା ମାଛ ଝୋଳ ଦେଖିକି, ଆଉ ସିଏ ତରତର ହେଇକିରି ଖାଇବା ଖାଲି ବାଢ଼ି ଦେଉଥିଲା। ଆଉ ମୁଁ ତାକୁ କହିଲି, କାହିଁକି ତୁ ଏତେ ପ୍ରକାର ଆଇଟମ୍ କରିଛୁ, ଦେଖେଇଲୁ ତୁ ସବୁ କ'ଣ ରୋଷେଇ କରିଛୁ? ସେ ମାଛ ଝୋଳ, ଆଉ ମାଛ ଭଜା, ଦହି କଡ଼ି, କଦଳୀ ଭଜା, ଭାତ, ଡାଲି, ବହୁତ ପ୍ରକାର ସିଏ ବନେଇଥିଲା। ମୁଁ କହିଲି, କାହିଁ ଏତେ ପ୍ରକାର କରୁଥିଲୁ? ଆଉ ତାର ଖାଇବା ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ସେ କେତେ ପ୍ରକାର ଖାଇବା କରିଛି। ଆଉ ମୁଁ କହିଲି, ଏତେ ପ୍ରକାର ଆମେ ଖାଇପାରିଲେ ତ ଯାହା ହଉ। ଖାଇକିରି ତା ଘରକୁ ଆସିବା ପାଇଁ ଆଉ ଘରୁ ଫେରିବା ପାଇଁ ବାହାରିଲୁ। ସେ କିନ୍ତୁ କହୁଥିଲା ଆଜି ରହିଯା। ମୁଁ କହିଲି ନାଇଁ, ଆଉ ଗଲେ ସେଠି କିଛି କାମ ଅଛି, ଆଉ ପୁଣି ପରେ ଆସିବି। ତାପରେ ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଥିଲା, ଏଇପଟରୁ ଯାଅ, ସେଇପଟ। ମୁଁ କହିଲି ରହ ନା, ଆମେ ତ ବାଟ ଦେଖିକି ଜାଣିପାରିବୁ ଆଉ ଚାଲିଯିବୁ। ତାପରେ ସେ କହିଥିଲା ବାଏ। ମୁଁ କହିଲି ହଉ, ରହିଲି, ଜୟ ଜଗନ୍ନାଥ।